ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଏପିସୋଡ଼ରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଚିନ୍ତାକଳ୍ପ। ଥରେ ସକଳର ପଶୁପକ୍ଷୀ ଏକତ୍ର ହୋଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟରେ ପହଞ୍ଚି ମଣିଷ ବିରୋଧରେ ଗୁରୁତର ଅଭିଯୋଗ କଲେ। ସେମାନଙ୍କ ଅଭିଯୋଗ ହେଲା, ସ୍ୱତନ୍ତ୍ର ମଣିଷ ସେମାନଙ୍କୁ ନାନା ଭାବରେ ଉପକୃତ କରୁଛି। ସେମାନଙ୍କ ଠାରୁ ଢେର ଉପକାର ପାଉଥିଲେ ମଧ୍ୟ କୃତଘ୍ନ ହୋଇ ସେମାନଙ୍କ ଜୀବନକୁ ଦୁର୍ବିସହ କରିଦେଉଛି। ପ୍ରଥମେ ଗଜରାଜ ଅଭିଯୋଗ କରି କହିଥିଲେ, ମୁଁ ମଲେ ଲକ୍ଷେ, ଜିଇଁଲେ ଲକ୍ଷେ। ମୋର ବିଶାଳ ବପୁ ହେତୁ ବହୁ ଦୂରରୁ କାର୍ଯ୍ୟ ଅଳ୍ପ ସାଧନା କରିଥାଏ। ହେଲେ ମଣିଷ ମୋତେ ତାର ଇଚ୍ଛା ଅନୁଯାୟୀ ପରିଚିତ କରୁଛି। ତାର ନିର୍ଦ୍ଦେଶ ଅବଜ୍ଞା କଲେ ଅଙ୍କୁଶରେ ଆଘାତ ଦେଉଛି। ଗୋମାତା କହିଲା, ମୋର ଦୁଗ୍ଧ, ଦହି, ଛେନା, ଲହୁଣୀ ପ୍ରସ୍ତୁତ ହେଉଛି, ଯାହାକୁ ମଣିଷ ଖାଦ୍ୟ ଭାବରେ ବ୍ୟବହାର କରୁଛି। ପଞ୍ଚାମୃତରେ ଦୁଗ୍ଧ, ଏଥିରୁ ପ୍ରସ୍ତୁତ ଦହି, ଘିଅ, ଲହୁଣୀ ଲାଗୁଛି। ମୋତେ ପାଳିଥିବା କାରଣରୁ ସବୁତକ ଦୁଗ୍ଧ ସଂଗ୍ରହ କରି ନେଉଛି। ମୋର ଛୁଆ ତାର ଆଶା ମୁତାବକ ଦୁଗ୍ଧ ପିଇବାକୁ ନ ପାଇ ଅସ୍ଥି କଙ୍କାଳସାର ହେଉଛି। ଆଉ ବାଧ୍ୟ ଅବସ୍ଥାରେ ମୋତେ କେତେ ଟଙ୍କା ବିନିମୟରେ କଂସେଇକୁ ବିକ୍ରି କରିବାକୁ କୁଣ୍ଠିତ ହେଉନି। କୁକୁର ଅନୁରୂପ ଅଭିଯୋଗ କରି କହିଲା, ମାଲିକ ଘର ଜଗେ, ତା ପ୍ରତି ବିଶ୍ୱସ୍ତ ରହି ନିଜ ଦାୟିତ୍ୱ ତୁଲେଇଥାଏ। ବୁଢ଼ା ହୋଇଗଲେ ତାକୁ ସେବା ଯୋଗାଇବାକୁ ଅକ୍ଷମ ହେଲେ ମୋତେ ମୁଠାଏ ଖାଇବାକୁ ନ ଦେଇ ଘରୁ ବାହାର ଦେଇ ତଡ଼ି ଦେଇଥାଏ। ବିରାଡ଼ି ଅଭିଯୋଗ ବଖାଣି କହିଥିଲା, ତାର ଖାଦ୍ୟ ଭଣ୍ଡାରକୁ ମୁଁ ସୁରକ୍ଷିତ ରଖିଥାଏ। ଖାଦ୍ୟ ନଷ୍ଟ କରୁଥିବା ମୂଷା ବଂଶ ନଷ୍ଟ କରୁଥାଏ। ହେଲେ ମୋତେ ଅମଙ୍ଗଳର ପ୍ରତୀକ ଭାବି ଘରୁ ତଡ଼ି ଦେଇଥାନ୍ତି। ପ୍ରତ୍ୟେକ ମଣିଷର ଅବିଚାର, ନିଷ୍ଠୁରତା ସମ୍ପଦରେ ବଖାଣିଥିଲେ। ସବୁ ଶୁଣି ବ୍ରହ୍ମା କହିଥିଲେ, ମଣିଷଠାରେ ଯାହା ରହିଛି, ତା ଅନ୍ୟ କୌଣସି ଜୀବଠାରେ ନାହିଁ। ତା ହେଉଛି ତୀକ୍ଷ୍ଣ ବୁଦ୍ଧି ଓ ବିବେକ। ତାରି ବଳରେ ସେ ଅସାଧୁ ସାଧନା କରିପାରେ। ଭୁଲ ଠିକ୍ ନିଶ୍ଚୟ କରିବାରେ ସକ୍ଷମ ହୋଇଥାଏ। ତେଣୁ ସେ ପ୍ରାଣୀ ରାଜ୍ୟରେ ଶ୍ରେଷ୍ଠ। କୁକୁର ପ୍ରଶ୍ନ କରିଥିଲା, ମଣିଷ ଯଦି ସେଇ ବିବେକ ହରାଇ ବସେ, ସେ ବିବେକହୀନ ପଶୁଠାରୁ ଆହୁରି ନିକୃଷ୍ଟ ପରିଣତି ହେବ। ଉତ୍ତର ଥିଲା ବ୍ରହ୍ମାଙ୍କର, ପ୍ରକୃତରେ ବିବେକର ଶକ୍ତି ମହତ୍ତ୍ୱ ବିଷୟରେ ପ୍ରତ୍ୟେକ ଊଣାଧିକେ ପରିଚିତ। ବିବେକର ଦଂଶନକୁ ଏଡ଼ାଇ ଗଲେ ମନୁଷ୍ୟ ସବୁକିଛି ଅନ୍ୟାୟ କରିବାକୁ ପ୍ରସ୍ତୁତ ହୋଇଯାଏ। ମନୁଷ୍ୟର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ହେଉଛି ବିବେକ। ବିବେକର ନିର୍ଦ୍ଦେଶ ମାନି ଚଳୁଥିବା ବ୍ୟକ୍ତି କେବେ ବି ପଥଭ୍ରଷ୍ଟ ହୋଇନଥାନ୍ତି। ଏହା ସବୁ ସମୟରେ ସଠିକ୍ ମାର୍ଗରେ ନିର୍ଦ୍ଦେଶ କରିଥାଏ। ହେଲେ ଆମେ ସ୍ୱାର୍ଥସର୍ବସ୍ୱ ହୋଇ ତାକୁ ଭୁଲ ଛାଞ୍ଚରେ ପକାଇ ଦେଉଥାଉ। ବିବେକ ଏକ ସ୍ୱଚ୍ଛ ପରଦା ଭଳି, ଯାହା ଭିତରେ ଦେଇ ମଣିଷର ସ୍ୱରୂପ ଫୁଟି ଉଠିଥାଏ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ଭୁଲିବେନି। ରହିଲି, ନମସ୍କାର। ପୁଣି ଏକ ଏପିସୋଡ଼ ନେଇକି